ପୁରୀ ପାଲଟିଛି ଧଳା ଜହର ବେପାରୀଙ୍କ ପେଣ୍ଠସ୍ଥଳ। ବ୍ରାଉନ୍ ସୁଗାର କାରବାର ପାଇଁ ଏବେ ଆନ୍ତର୍ଜାତିକ ପର୍ଯ୍ୟଟନ ସହର ପୁରୀକୁ ବାସିଛନ୍ତି ନିଶା ବେପାରୀ। ଫଳରେ ନିଶା ସେବନ କରି ପଥଭ୍ରଷ୍ଟ ହେଉଛନ୍ତି ଶ୍ରୀକ୍ଷେତ୍ରର ଯୁବପିଢ଼ି। ପୋଲିସ ଓ ଅବକାରୀ ବିଭାଗର ନିଷ୍କ୍ରିୟତା ପାଇଁ ଏବେ ଦିନକୁ ଦିନ ସକ୍ରିୟ ହେଉଛନ୍ତି ଏହି ନିଶା ବେପାରୀ। ବିଶେଷ କରି ସମୁଦ୍ରକୂଳ, ପେଣ୍ଠକଟା, ବଳିଆପଣ୍ଡା, ନରେନ୍ଦ୍ରକୋଣ, ଦେବୀଘାଟ ଅଞ୍ଚଳରେ ଚାଲିଛି ନିଶା କାରବାର। ଅଭିଯୁକ୍ତଙ୍କୁ ପୋଲିସ କେବଳ ଗିରଫ କରି କାମ ସାରିଦେଉଥିବାରୁ ଜାମିନରେ ଆସି ପୁଣି ନିଶା କାରବାର ଚଳାଉଛନ୍ତି ଏହି ମାଫିଆମାନେ। ଏ ଦିଗରେ ପୋଲିସ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ପୁରୀ ଚାରିଧାମ ଭିତରୁ ଅନ୍ୟତମ ଶ୍ରୀକ୍ଷେତ୍ର ଧାମ। ଏଠିକି ଲକ୍ଷ ଲକ୍ଷ ପର୍ଯ୍ୟଟକ ଜଗନ୍ନାଥ ତଥା ପୁରୀର ସମୁଦ୍ରକୂଳ ସୁବର୍ଣ୍ଣ ସମୁଦ୍ର କୂଳକୁ ଆସିଯାଆନ୍ତି କିଛି ସମୟ ବିତେଇବା ପାଇଁ। କିନ୍ତୁ ବର୍ତ୍ତମାନ ଅଳ୍ପ ଦିନ ହେବ ଆମେ ଦେଖୁଛୁ ଏ ପର୍ଯ୍ୟଟନ କ୍ଷେତ୍ରରେ ବ୍ରାଉନ୍ ସୁଗାର ବା ଧଳା ଜହର ବେପାର ବ୍ୟାପକ ବଢ଼ିଯାଇଛି। ତାଦ୍ୱାରା ବର୍ତ୍ତମାନ ପର୍ଯ୍ୟଟକ କ'ଣ ସମସ୍ତେ ଏହାର ଆତଙ୍କର ଶିକାର ହେଉଛନ୍ତି ଆଉ ଯୁବପିଢ଼ି ବର୍ତ୍ତମାନ ପଥଭ୍ରଷ୍ଟ ହେଉଛନ୍ତି। ଆଉ ଯୁବପିଢ଼ି ବର୍ତ୍ତମାନ ଏଇ ବ୍ରାଉନ୍ ସୁଗାର ପାଇଁ ବର୍ତ୍ତମାନ ଚିନ୍ତାଏ ବହୁତ ବଢ଼ିଛି। ଆପଣଙ୍କର ପୁରୀ ଟୁ ଭୁବନେଶ୍ୱର ଭିତରେ ବହୁତ ଗୁଡ଼ିଏ କ୍ରାଇମ୍ ହେଉଛି ଆଉ ପୁରୀ ସହରରେ ବିଶେଷ କରି ବର୍ତ୍ତମାନ ଗଳିକନ୍ଦିରେ ବ୍ୟବସାୟ ବଢ଼ିଯାଇଛି। ଆସାମୀକି ଧରିଦେଇ କୋର୍ଟ ଫର୍ୱାର୍ଡ଼ କରିଦେଇକି ତଦନ୍ତ ବନ୍ଦ କରି ନ ଦିଆଯାଉ, କାହିଁକିନା ଏତେବେଳ ପର୍ଯ୍ୟନ୍ତ ଆମେ ଜାଣିବାରେ କୌଣସି ଗୋଟେ ଆସାମୀ ଏତେ ପର୍ଯ୍ୟନ୍ତ ସଜା ଖାଇନି, ଯାହାକୁ ଆମକୁ ଦୁଃଖ ଲାଗୁଛି। ପୋଲିସ ପ୍ରଶାସନ କ'ଣ କାଗଜପତ୍ରରେ ଏତେ ଦୁର୍ବଳ ଯେ ଗୋଟେ ଆସାମୀକୁ କାଗଜପତ୍ର କରିକି ଦୃଢ଼ କାର୍ଯ୍ୟପତ୍ର କରି ତାକୁ ଗିରଫ କରି ତାକୁ ସଜା ଦେବାର ଅଧିକାର ପୋଲିସର ଅଛି। ସେଥିପାଇଁ ଅନୁରୋଧ କରୁଛି ଯେମିତି ଆ ପୂର୍ବରୁ ଅଖିଳେଶ୍ୱର ସିଂ ଥିଲେ, କଲିକତା ପର୍ଯ୍ୟନ୍ତ ଯାଉଥିଲେ, ମୁଖ୍ୟ ମଞ୍ଜି ମୁଖ୍ୟ ଉତ୍ପାଦନକାରୀକି ଧରୁଥିଲେ ଏବଂ ତାଙ୍କୁ ଧରିଲା ପରେ ପୁରୀ ସହରରେ ବ୍ରାଉନ୍ ସୁଗାର ଧଳା ଜହର ବେପାର କମିଥିଲା। ବର୍ତ୍ତମାନ ଏସ୍ପି ମହୋଦୟଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ ଗ୍ରାସ୍ ରୁଟ୍କୁ ଯାଆନ୍ତୁ, ସିଏ ଓଡ଼ିଶା ଓଡ଼ିଶା ବାହାରୁ ହେଲେ ମଧ୍ୟ ମୁଖ୍ୟ ଆସାମୀ। ଦୁଇ ଦିନ ତଳେ ତିନି ଜଣ ବ୍ରାଉନ୍ ସୁଗାର ବେପାରୀଙ୍କୁ ଗିରଫ କରିଥିଲା ସଦର ଥାନା ପୋଲିସ। ସେମାନଙ୍କଠାରୁ 40 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଥିଲା ଯାହାର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା। ଅଭିଯୁକ୍ତଙ୍କଠାରୁ ଗାଡ଼ି ବାଇକ୍ ସହ 5ଟି ମୋବାଇଲ୍ ଫୋନ୍ ମଧ୍ୟ ଜବତ ହୋଇଛି। ତେବେ ସବୁଠୁ ବଡ଼ କଥା ହେଲା ପୋଲିସକୁ ଭୂଆଁ ବୁଲାଇବା ପାଇଁ ସରକାରଙ୍କ ନାମଫଳକ ଲେଖାଥିବା ଗାଡ଼ିରେ ପୁରୀ ଆସୁଥିଲେ ଏହି ବ୍ରାଉନ୍ ସୁଗାର ମାଫିଆ। ସେହିପରି ସପ୍ତାହେ ମଧ୍ୟରେ ପୋଲିସ 6ଟି NDPS ଆକ୍ଟରେ ମାମଲା ରୁଜୁ କରିବା ସହ 15 ଜଣ ବେପାରୀଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ପ୍ରାୟ 11 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ SP। ସଦର ଆଇସିଙ୍କ ସହାୟତାରେ ଏବଂ STFର ଅନ୍ୟ ସଦସ୍ୟମାନେ ତାଙ୍କୁ ଇଣ୍ଟରସେପ୍ଟ କରିଥିଲେ, ରାସ୍ତାରେ ଇଣ୍ଟରସେପ୍ଟ କରିଥିଲେ ଏବଂ ସେ ତାଙ୍କ ପାଖରୁ 40 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଥିଲା। ତା ସହିତ ଅନ୍ୟ ସରଞ୍ଜାମ ମଧ୍ୟ ଜବତ ହୋଇଥିଲା, 5ଟି ମୋବାଇଲ୍ ଫୋନ୍ ଏବଂ ସେମାନେ ବ୍ୟବହାର କରିଥିବା ଗୋଟେ ଗାଡ଼ି ଯେଉଁଟା ସ୍ୱିଫ୍ଟ ଡିଜାୟାର କାର୍ ଗୋଟେ ଜବତ ହେଇଛି ଏବଂ ଗୋଟେ ଟୁ ହ୍ୱିଲର ବି ତାଙ୍କ ପାଖରୁ ଜବତ ହେଇଛି। ଏତିକି ସବୁ ଜବତ କରିକିରି ବର୍ତ୍ତମାନ ଆମେ ତା'ର ଯେଉଁ ସୋର୍ସ ଅଛି, କେଉଁ ସୋର୍ସରୁ ସେମାନେ ପ୍ରୋକ୍ୟୁର କରୁଛନ୍ତି ତାଙ୍କୁ ଇଣ୍ଟ୍ରୋଗେସନ୍ ବି କରାହେଇଛି। ଆମେ ସେଇ ସୋର୍ସକୁ ଆମେ ଖୋଜିବା ପାଇଁ ଆମେ ଉଦ୍ୟମ ଜାରି ରଖିଛୁ ଏବଂ ଆମର ବିଶ୍ୱାସ ଯେ ଯେଉଁ ପୁରୀ STF ଯେଉଁ କାମ ଆରମ୍ଭ କରିଛି ବିଗତ ଗୋଟେ ସପ୍ତାହ ହେଲା, ଏହି କାମକୁ ଆମେ ଆଗକୁ ବି ଜାରି ରଖିବୁ ଏବଂ ପୁରୀ ସହରକୁ ଆମେ ଡ୍ରଗ୍ସ ମୁକ୍ତ କରିବା ପାଇଁ ଆମର ସମସ୍ତ ପ୍ରଚେଷ୍ଟା ଆମେ କରିବୁ। ପୁରୀରେ ଧଳା ଜହର ବେପାର ବଢ଼ିବା ଯୋଗୁଁ ଯୁବ ସମାଜ ପଥଭ୍ରଷ୍ଟ ହେବା ସହ ଆପରାଧିକ ମାମଲା ମଧ୍ୟ ବଢ଼ୁଛି। ଶ୍ରୀକ୍ଷେତ୍ରକୁ ଧଳା ଜହରରୁ ମୁକ୍ତ କରିବାକୁ ପୋଲିସ କିଭଳି ପଦକ୍ଷେପ ନେଉଛି ତାହା ଉପରେ ନଜର। ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।